ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ମୋ ନାଁ ପ୍ରଣତି। ମୋ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏ ମୋ ପୁଅର ଆଜି ପ୍ରଥମ ରାକ୍ଷୀ ବନ୍ଧନ, ତ ବହୁତ ଖୁସିର ଆନନ୍ଦ ସହ ଉଠି ଗାଧୋଇ ପାଧୋଇ ସକାଳୁ ରାକ୍ଷୀ ବାନ୍ଧିବା ପାଇଁ ବସିଗଲା। ତା ଭଉଣୀ ତାକୁ ରାକ୍ଷୀ ବାନ୍ଧି ଦେଉଛି। ସବୁ ମୁଁ ସଜେଇ ଦେଲି, ଫୁଲ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ସବୁ ସଜେଇ ଦେଲି ଥାଳିରେ। ସିଏ ବସିକି ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି। କ୍ଷୀରି ଟିକେ କରିଦେଇଥିଲି, ତ କ୍ଷୀରି ସାଙ୍ଗେ ତାକୁ ଖାଇବାକୁ ଦେଉଛୁ। ରାକ୍ଷୀ ବନ୍ଧନ ହେଉଛି ଭାଇ ଭଉଣୀଙ୍କର ପବିତ୍ର ସ୍ନେହ ଏବଂ ପ୍ରେମର ଏକ ମହାନ ପର୍ବ। ଏହି ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଏ। ଭଉଣୀମାନେ ନିଜ ଭାଇର ମନପସନ୍ଦର ରାକ୍ଷୀ, ଖାଇବା ଆଣିଥାନ୍ତି। ଏହି ଦିନ ମହାପ୍ରଭୁ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳନ କରାଯାଏ। ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଉତ୍ସବଟି ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ। ତେଣୁ ମୋ ଆକୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ। ଭାଇ ମୁଣ୍ଡରେ ଚନ୍ଦନ ଲଗାଇ, ହାତରେ ରାକ୍ଷୀ ବାନ୍ଧି, ତା'ର ଦୀର୍ଘ ଆୟୁଷ କାମନା କରି ଭଉଣୀ ରାକ୍ଷୀ ବାନ୍ଧିଥାଏ। ଭାଇ ମଧ୍ୟ ଭଉଣୀକୁ ନୂଆ ନୂଆ ଉପହାର ଦେଇଥାଏ ଆଉ ତାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଆମ ଓଡ଼ିଆ ପର୍ବର ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବହୁତ ଖୁବ୍ ଆନନ୍ଦରେ ମନାଯାଏ। ତ ଭାଇ, ଆଜି ଦେଖନ୍ତୁ ମୋ ପୁଅ କେମିତି ତା ଦିଦିକି ଖୁଆଇ ଦେଉଛି, ଦିଦି ମଧ୍ୟ ତାକୁ ଖୁଆଇ ଦେଉଛି। ବହୁତ ଖୁସି ବି ଅଛି ମଧ୍ୟ। ଆଜି ପ୍ରଥମ କିନି ରାକ୍ଷୀ ବାନ୍ଧିଛି, ସେନୁ ସେ ବହୁତ ଖୁସି ଅଛି। ତା ଦିଦି ତାକୁ ଦୀପ ଧୂପ ଦେଇ ସ୍ୱାଗତ କରୁଛି ପ୍ରଥମ ରାକ୍ଷୀ ବନ୍ଧନ ପାଇଁ। ସେ ଦିଦିକି ନମସ୍କାର କରିବାକୁ କହିଲା ବେଳକୁ ଦିଦିକି ନମସ୍କାର କରୁନଥିଲା, ତାକୁ ଲାଜ ଲାଗୁଛି। ତ ମୁଁ ତାକୁ ଜୋର ଜବରଦସ୍ତ ତାକୁ ନମସ୍କାର କରିବାକୁ କହୁଥିଲି। ତ ଏଠି ଆମ ସାନ ଭଉଣୀ ଆଇଥିଲା ଭାଇ ଆଗରେ, ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସେ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆମେ ହେଉଛୁ ଚାରି ଭଉଣୀ, ତ ମୁଁ ସବୁଠାରୁ ବଡ଼ ହେତୁ ଆସିକି ମୋ ଫାଷ୍ଟ ପ୍ରଥମେ ଭାଇକି ଆସି ରାକ୍ଷୀ ବାନ୍ଧିଛନ୍ତି। ସାନ ଭଉଣୀ ଆସି ରାକ୍ଷୀ ବାନ୍ଧି, ଦୀପ ଧୂପ ସଜାଡ଼ିକିରି, ଭାଇକି ସିନ୍ଦୁର ଚନ୍ଦନ ଲଗାଇ, ପୁଷ୍ପାଞ୍ଜଳି ଦେଇ ତା ସାଙ୍ଗରେ ମୋତେ ବି ରାକ୍ଷୀ ବାନ୍ଧିଛି। କାରଣ ମୁଁ ତା'ଠୁ ବଡ଼ ଭଉଣୀ, ମୁଁ ତାକୁ ସାହାଯ୍ୟ କରୁଛି, ସବୁ କରୁଛି, ସେଥିପାଇଁ ଆସିଛି ରାକ୍ଷୀ ବାନ୍ଧିଛି। ଭାଇ ହାତରେ ରାକ୍ଷୀ ବାନ୍ଧିଛି ମାନେ ଭଉଣୀ ହାତରେ ରାକ୍ଷୀ ବାନ୍ଧିଲା, ଆଉ ଦୁଇଟା ରାକ୍ଷୀ ବାନ୍ଧିଥିଲା, ଆଉ ଭାଇକି ବାନ୍ଧିଥିଲା, ଦେଇକି ବାନ୍ଧିଲା, ମିଠା ବି ଖୁଆଇଦେଲା, ନମସ୍କାର ହେଲା, ମୁଁ ତାକୁ ଦେଲି ବହୁତ।